जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु ऊपर मुड़े वर्षा लगी बढ़ुची जलस्तर हीराकुद ने आज खुला आर बारटा गेट काल खुलता छटा गेट मोट अठरटा गेट देकिना होचे पाइन निष्कासन तलिया अंचलवासी लगे बढ़ला विपद जलबंदी ने बलांगीर सहर किसी जगह खबर देवार पर भी नहीं सुनबार प्रशासन सियाड़े लुई सिंगा ने जह वर्षा लगी चलीगला गोटे जीवन 22 घंटा धरिकिना थिले निखोज प्रकल्प लगी हैरान विस्थापित वर्षा पाइले बीतुचे जीवन ना क्षतिपूरण मिलला ना हेला थोथान लयर इंद्र जलसेचन प्रकल्प विस्थापित कर दुख कतानी देथिबार प्रतिश्रुति केबे पूरा करबे सरकार उठला प्रश्न देश ने सबकन कम मासके इनकम तालिका ने ओडिसार चासी चासी ऋण ने 6 नंबर पोजीशन थी राइज केन्द्र परिसंख्यन आर योजना क्रियान्वयन मंत्रालय रिपोर्ट खुलीदेला ओडिसा चासी असली चित्र बौद्ध ने खुल्लम खुला सार कला बजारी चढ़ा दाम ने बिक्री होचे सार सरकारी दाम 350 टंका एले 500-700 टंका ने किणुथबार अभियोग चासी मन के लुटी के मालेमाल व्यवसायी राइज ने 24 घंटा ने 457 नुआ पॉजिटिव खोर्धा ने सबकन वैतका 207 केस 18 वर्ष नु कम 73 आक्रांत फेर 6 जन को नीला वायरस 8114 के पहुंचिला मोट कोरोना मृत्यु संख्या आयमा पूरा खबर के खुल्ला हीराकुद डैम रो 8-6 गेट इटा के मिसाले हीराकुद ने मोट 18 गेट खुला जाइचे ऊपर मुड़े जह वर्षा लगी 8-6 गेट खुला जाइचे इ बाबत ने सूचना दीचन हीराकुद डैम मुखिया जंत्री इटार आगनु हीराकुद डैम रो 12 गेट खुला जाइथिला काई हीराकुद रे 6 गेट खुला जाइथिबार बेलके आज 12 गेट खुला जाइचे इ बाबत ने अधिक सूचना लगी आमर पश्चिम ओडिशा ब्यूरो हेड सुरेंद्र बारिक आमर संगे जुड़ी हिचन सुरेंद्र हीराकुद ने मोट 18 गेट खुला गलान काली 6 गेट खुला हेतला आज 12 गेट खुला होचे जेंटा जना पडुचे कि तलिया मुडे जेन लोक माने रहउचन तांकर लागि विपद बढ़बा एबे इनफ्लो आउटफ्लो केते अछे तलियाल बासी मानक लागि केते विपद अछे देखुन अनुराधा सबुके गोटे गोटे चिंता रही था जेहेतु हीराकुद जलभंडार इवर्ष पैन भरवा कि ना भरे जेहेतु अगस्ट मसे जिते इनफ्लो हेबार कथा से इनफ्लोटा नए होती किंतु ये मनसून वर्षा हल्ले बोली बर्तमान हीराकुद जलभंडार के छत्तीसगढ़ आड़ पानी आऊचे तो आज दिन 3 बजे स्थिति होचे जे हीराकुद जलभंडार जलस्तर अच्छे 628.33 फुट आउ जलभंडार भितर के 2 लक्ष प्रति सेकेंड 2,92,000 क्यूसेक पानी आऊचे तार संगे संगे 18 गेट माध्यम रे 3,17,000 क्यूसेक पैन छड़ा होचे तो गला कैल प्रथम पर्याय रे 6 गेट खुला हेतला एवं आज 10 बजे आउ 6 गेट खुला हेतला परद्वि पर्याय रे दिन 2 बजे आउ गोटे आउ 6 गेट खुलबा लगे निश्चय हेतला तो संपूर्ण भाव जदि आमे देखमा 18 गेट माध्यम रे वर्तमान हीराकुद जलभंडार तल मुंड के पाखापाखि 3,17,000 क्यूसेक पैन छड़ा होचे तो सबुते बड़ कथा हेला इ नेकरि जल संपद विभाग अधिकारी मानक आम कथा होतलु जे तल मुंड रे तमने बनियार भय नैन बोली कहछन किंतु सबुत बड़ आश्वस्ति कर खबर जे इ वर्ष हीराकुद जलभंडार भरबा कि ने भरे जेहेतु हीराकुद जलभंडार तार सर्वोच्च जलधारण क्षमता होचे 630 फुट किंतु जेहेतु अगस्ट मासे मनसून सीजन रे पाखापाखि इनफ्लो 20,000 क्यूसेक मात्र रहूतला जेटा कि अन्य वर्ष मानके नै रहूती किंतु इ थरो जेहेतु लघुचाप वर्षा हेचे तो निश्चित भाव गोटे आश्वस्ति खबर जना पडुचे अनुराधा जे तळियावासी मानकर प्रतिक्रिया काणा इ जेन एतकिरा गेट खुललेन 18 गेट खुललेन तळियावासी मानको मने टिके डर रहूतबा कि आमन काण हबा आमे जेते तळमुडे रहूचू तो तांकर प्रतिक्रिया काणा रहूचे
ଦେଖନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଆଜି ଗୋଟେ ଆଶ୍ୱସ୍ତିକର ଖବର ଯେ ଆମ ହୀରାକୁଦ ଜଳଭଣ୍ଡାରର ଯେ ତଳ ମୁଣ୍ଡରେ ଅଛେ ବୁର୍ଲାର କଥା କହୁନ୍ କି ସମ୍ବଲପୁର କଥା କହୁନ୍ ବର୍ଷା ନାଇଁ ହେବା ତ ଯେହେତୁ ଲଘୁଚାପ ବର୍ଷା ନାଇଁ ହେବା ତ ଏଇଟା ବେଶୀ ତାମାନେ ତାର ଏଫେକ୍ଟ ନାଇଁ ପକେଇପାରେ ତ ନିଶ୍ଚିତ ଭାବେ ଗୋଟେ ଚାଷୀମାନଙ୍କର ଭିତରେ ହେଲେ ଗୋଟେ ଯେ ଗୋଟେ ଚିନ୍ତା ରହୁଥିଲା ଏ ବର୍ଷ ଯେହେତୁ ଆସନ୍ନ ମରୁଡ଼ି ସ୍ଥିତି ଲାଗି ରହୁଥିଲା ତ ନିଶ୍ଚିତ ଭାବେ ଚାଷୀଙ୍କର ଭିତରେ ହେଲେ ଗୋଟେ ଖୁସି ରହୁଛେ କିନ୍ତୁ ତଲୁଆ ମୁଣ୍ଡରେ ଯେଉଁମାନେ ଅଛନ୍ ଉପକୂଳ ଅଞ୍ଚଳରେ ଅଛନ୍ ତାଙ୍କର ଭିତରେ ଗୋଟେ ଭୟ ରହୁଛେ ଯେହେତୁ ହୀରାକୁଦ ଜଳଭଣ୍ଡାରର ଯେ ବର୍ତ୍ତମାନ ଯେ ପାଣି ଯାଉଛେ 36 ଘଣ୍ଟା ପରେ ମୁଣ୍ଡଲି ନିକେ ପହଞ୍ଚିବା ତ ମୁଣ୍ଡଲି ନେ ପାଖାପାଖି ବର୍ତ୍ତମାନ 6 ଲକ୍ଷ କ୍ୟୁସେକ୍ ପାଣି ପ୍ରଭାବିତ ହେଉଛେ ତ ଦେଖ୍ବାକେ ବାକି ରହୁଛେ ଯେ ଯଦି ଜଳସ୍ତର ଯଦି ଇନଫ୍ଲୋଟା ହୀରାକୁଦ ଜଳଭଣ୍ଡାରକେ ଅଧିକ ହେବା ତ ନିଶ୍ଚିତ ଭାବେ ଗେଟ୍ ହେଲେ ଅଧିକ ଖୋଲା ହେବା ତ ଗେଟ୍ ଖୋଲିବାର ଉପରେ ତଲ ମୁଣ୍ଡର ସ୍ଥିତି ଏସ୍ଆର୍ସି କହିଥିଲେ ଯଦି ଅତ୍କା ବିପଦ ବଢ଼ବା ବୋଲେ ଆହୁରି ଅତ୍କା ଗେଟ୍ ଖୋଲାଯିବା ତ ଆପଣଙ୍କୁ କ'ଣ ଲାଗୁଛି ଅତ୍କା ଗେଟ୍ ଖୋଲାଯିବା ଏବେ ମିଶିକିନା 18ଟା ଗେଟ୍ ଖୋଲା ହେଲାନ ଆପଣଙ୍କୁ ଲାଗୁଛି ଆଉ ଗେଟ୍ ଖୋଲାଯିବା ଯେହେତୁ ଅନୁରାଧା ଯେହେତୁ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକେ ମାତ୍ର 2,92,000 କ୍ୟୁସେକ୍ ହିଁ ଜଳ ତମେ ଜଳ ପ୍ରବେଶ କରୁଛେ ପ୍ରତି ସେକେଣ୍ଡ ଯଦି ଜଳସ୍ତରଟା ଯେହେତୁ ଗୋଟେ ତାର ହୀରାକୁଦ ରିଜର୍ଭର ଗୋଟେ ରୁଲ୍ କପ୍ ଅଛି ଯେ କେର୍ ମାସେ କେତେ ପାଣି ରହିବା ଜଳଭଣ୍ଡାର ସର୍ବୋଚ୍ଚ ଜଳ ଧରାଣ କ୍ଷମତା ହେଉଛି 630 ଫୁଟ୍ ଯେହେତୁ ଆଜି ଦିନ 3 ବଜେ ସୁଦ୍ଧା 628.33 ଫୁଟ୍ ରହିଛି ତ ଜଳଭଣ୍ଡାରର କ୍ଷମତା ହେଉଛି 630 ଫୁଟ୍ ତ ତାର ଉପରେ ନିର୍ଭର କଲା ଯେ ଜଳଭଣ୍ଡାର ଭିତରକେ ଛତିଶଗଡ଼ ଆଡ଼ୁ କେତେ ପାଣି ଆଉଛେ ଯଦି ଅଧିକା ପାଣି ହେବା ତ ନିଶ୍ଚିତ ଭାବେ ଜଳଭଣ୍ଡାରର ଗେଟ୍ ଅଧିକା ଖୋଲା ହେବା ଜଳସମ୍ପଦ ବିଭାଗ ବାଧ୍ୟ ହେଇକରି ଗେଟ୍ ଖୋଲିବା ଲାଗି ବାଧ୍ୟ ହେବେ ଅନୁରାଧା ଅଧିକା ବିପଦ ହେଲେ ହେଉଛି ଆହୁରି ଗେଟ୍ ଖୋଲାଯିବା ବୋଲିକିନା ଯେନ୍ଟା ଏସ୍ଆର୍ସି କହିଥିଲେ ଆମର ପ୍ରତିନିଧି ବି କହୁଥିଲେ କି ଅଧିକା ବିପଦ ହେଲେ ଆହୁରି ଅଧିକା ଗେଟ୍ ଖୋଲାଯିବା ଏବେ 2,92,628 କ୍ୟୁସେକ୍ ହେଉଛି ପାଣି ପଶୁଥିବାର ବେଳକେ 3,17,064 କ୍ୟୁସେକ୍ ପାଣି ବାହାରକେ କରାଯାଉଛେ ବହୁତ ବହୁତ ଧନ୍ୟବାଦ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ସୁରେନ୍ଦ୍ର ବାରିକ ଆମର ସାଙ୍ଗେ ଯୋଡ଼ି ହୋଇଥିଲେ ଅଧିକା ଆଲୋଚନା କରୁଥିଲେ 22 ଘଣ୍ଟା ପରେ ପାଣିରେ ଭାସି ଯାଇଥିବା ବାଳକର ମଲାଧି ଉଦ୍ଧାର ହେଲା ବଲାଙ୍ଗୀର ଜିଲ୍ଲା କୁଇନ୍ତଲା ବ୍ଲକ ଫଟକରା ଗାଁର ବାଳକ ସୁଧାଂଶୁ ପଟେଲଙ୍କର ମଲାଧି ମିଳିଯାଇଛେ ସୂଚନା ଅନୁସାରେ ଗଲାକାଲି ଫଟକରା ଗାଁର ସୁଧାଂଶୁ ପଟେଲ ତାଙ୍କର ବିଲକେ ଯାଇଥିଲା ବେଳକେ ହଠାତ୍ ପାଣି ସୁଅନେ ପଡ଼ିକିନା ନିଖୋଜ ହୋଇଯାଇଥିଲେ ପ୍ରଶାସନର ଅପାଗ୍ରତା ଲାଗି ଗଲାକାଲି ସୁଧାଂଶୁକେ ପାଣିନୁ ନେଇ ଖୋଜି ପାରିଥାଇ ପ୍ରଶାସନ ସକାଳେ ଗାଁ ଲୋକମାନେ ନିଜେ ସୁଧାଂଶୁକେ ଖୋଜିବା ପରେ ପହଞ୍ଚିଥିଲେ ପ୍ରଶାସନ ଅଧିକାରୀମାନେ ସୁଧାଂଶୁଙ୍କର ମଲାଧିକେ ଗ୍ରାମବାସୀମାନେ ନାଲାନୁ ଠାପ୍ କରିକିନା ଗ୍ରାମନେ ଶୋକର ସାୟା ଏବେ ଖେଳି ଯାଇଛେ ଜଲବନ୍ଦୀ ନେଇ ଜୀବନ ବଲାଙ୍ଗୀର ସହର ନେଇ କିଛି ଜାଗା ଏବେ ବି ଜଲବନ୍ଦୀ ଅବସ୍ଥାନେ ଅଛେ ସହରର ଶାସ୍ତ୍ରୀ ନଗର 21 ନମ୍ବର ୱାର୍ଡର ବିଳାସ କୁମାର ସାହୁଙ୍କର ଘରେ ଗଲା 48 ଘଣ୍ଟା ଧରିକିନା ପାଣି ଭରି ହୋଇକିନା ରହିଛେ ପ୍ରଶାସନକେ ଖବର ଦେବାର ପରେ ବିଲ୍ ଏବେ ତକ୍ ପାଣି ବାହାର ନେଇ କରାଯିବାର ବୋଲିକିନା ଅଭିଯୋଗ ହେଉଛେ ଇ ବାବଦନେ ଅତ୍କା ଆଲୋଚନା କରିଛନ୍ ଆମର ବଲାଙ୍ଗୀର ପ୍ରତିନିଧି ତରୁଣ ସାହୁ ଲଗାଣ ବର୍ଷାରେ ବର୍ଷା ଛାଡ଼ି ଯାଇଛି ବଲାଙ୍ଗୀର ସହର ବେହାଲ ହୋଇଛି ଇହାଦେ ବର୍ଷା ଛାଡ଼ବାର ପରେ ବି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ନାଇଁ କମ୍ବାର ତାଲ୍ ଏତ୍କି ଭିତରେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ଯେନ୍ ଜାଗାରେ ବି ପାଣି ଜମି ରହିଛେ ବା ଡ୍ରେନ୍ ସିଷ୍ଟମ୍ ଡ୍ରେନ୍ର ପାଣି ଘରେ ପଶିଛେ ସେମାନଙ୍କର ପାଖେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନାଇଁ ପହଞ୍ଚବାର ତାଲ୍ ଆମେ ଇହାଦେକା ବଲାଙ୍ଗୀର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ଼ର ଶାସ୍ତ୍ରୀ ନଗର ପଡ଼ାରେ ଅଛୁ ଯେନ୍ ପଡ଼ାରେ କି 2ଟା ଘର ବର୍ତ୍ତମାନ ତକ୍ ପାଣି ଘରେ ବୁଡ଼ିକି ରହିଛେ ଏବଂ ଯେଉଁ ଡ୍ରେନ୍ ପାଣି ଘର ଭିତରେ ପଶିକି ଅଛେ ଫଳରେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ ଏବଂ ସେମାନେ ଛାତ ଉପରେ ନିଜର ରହିବାର ସାଙ୍ଗେ ରୋଷେଇବାସ କରୁଛନ୍ ତ ଆମେ ସିଧାସଳଖ ସେହି ଜାଗାରେ ଅଛୁ ଯେନ୍ ଜାଗାରେ କି ବର୍ଷା ପାଣି ବର୍ତ୍ତମାନ ତ ଘରେ ରହିଛେ ପଶିକି ରହିଛେ ଏବଂ ନିଷ୍କାସନ ନାଇଁ ହେଇପାରବାର କେନ୍ସି ଆଡ଼େ ବି ପାଣି ନାଇଁ ଯାଇପାରବାର ତ ଯେନ୍ଥିର୍ ଲାଗି କି ସେମାନେ ନିଜସ୍ୱ ଉଦ୍ୟମରେ ଗୋଟେ କିରୋସିନି ପମ୍ପରେ ପାଣି ନିଷ୍କାସନ କରବାର ବ୍ୟବସ୍ଥା କରିଛନ୍ ଫିର୍ ପାଣି ଏତେ ଅଧିକ ରହିଛେ ଯେ ପାଣି ଖାଲି ନାଇଁ ହେବାର ତ ଇମାନେ କେନ୍ତା ଅସୁବିଧା ରହୁଛନ୍ ଏବଂ କେତେ ଅସୁବିଧାରେ ରହୁଛନ୍ ବଲାଙ୍ଗୀର ମ୍ୟୁନିସିପାଲିଟିର କେନ୍ ଅଧିକାରୀମାନେ ଏମାନଙ୍କର ଘର ପାଖେ ବା ଏମାନଙ୍କର ଜଳ ନିଷ୍କାସନ ଲାଗି ଆସିଛନ୍ ସିଧାସଳଖ ଆଲୋଚନା କର୍ମା କଥା ଲାଗ୍ମା ଯେ ମ୍ୟାଡ଼ାମ୍ ଦେଖୁନ୍ ଇନ୍କେ 2 ଦିନ ହେଲା ବର୍ଷାରେ ଇ ଅବସ୍ଥା ଆଗରୁ ବି ଏନ୍ତା ହେଉଥିଲା କି ଏଥର ପହିଲା ଏନ୍ତା ହେଇଛି ନାଇଁ ଆଗରୁ 4 ବର୍ଷ ଆଗରୁ ବି ଏନ୍ତା ହେଉଥିଲା ତାମାନେ 4 ବର୍ଷ ଏଇଟା ହେଇଗଲା ହେଉଛେ ଏନ୍ତା ପାଣି କେନ୍ତା କରସ ବର୍ଷା ହେଲେ କାଣ କର୍ମୁ ସବୁବେଳେ ଅସୁବିଧା ହେଉଛେ ଆର୍ କାଣା କର୍ମୁ କହୁନ୍ ଆମର ସବୁ ଇଲେକ୍ଟ୍ରି ସାମାନ ବି ଖରାପ ହେଇଯାଉଛେ ଖାଦ୍ୟ ବି ଖରାପ ହେଇଯାଉଛେ ତାହିଁକି ଆମ ଘରେ କିଡ଼ନୀ ପେସେଣ୍ଟ ଅଛନ୍ ସୁଗର ପେସେଣ୍ଟ ଅଛନ୍ ସେଥିଲାଗି ବହୁତ ଅସୁବିଧା ହେଉଛେ ଆଉ ଆମକୁ କିଛି ସପୋର୍ଟ ନେଇ ମିଲ୍ବା କି କେନ୍ ଡ୍ରେନ୍ଟେ ହେତା କି କେନ୍ ସୁବିଧା ହେତା ବେଲେ ଟିକେ ସପୋର୍ଟ ମିଲ୍ତା ଆଉ
ବରଷ ବରଷ ଧରି ବଲାଙ୍ଗୀର ମ୍ୟୁନିସିପାଲିଟିର ଏଇ ଶାସ୍ତ୍ରୀ ନଗର ୱାର୍ଡରେ ପାଣି ଜମିଛି ଲୋକମାନଙ୍କର ଘରେ, ଆର ଏଇ ବର୍ଷର ବି ଲଗାଣ ବର୍ଷାରେ ଇନ୍ଦା ପାଣି ଜମିଛେ, ତ ମ୍ୟୁନିସିପାଲିଟିର କେନ୍ ଅଧିକାରୀ ମାନେ ଆସିଥିଲେ ଏଇ ଜାଗାକୁ? ନାଇଁ ଆସବାର, କେହି ନାଇଁ ଆସବାର ଇନ୍କେ, କେ ଡୁଙ୍ଗି ବି ନାଇଁ ଦେଖବାର। ତା ମାନେ ଖାନା ପିନା ହେନ୍ତା କିଣି ଆଣିକରି ଖାଉଛନ୍ ସବୁ ଶୁଖା ଜିନିଷ, ଆଉ କାଣା କରମୁ? କପଡ଼ା ଲତା ବି ଭିଜି ଯାଉଛେ ସବୁ, ଆମ ବହୁତ ଅସୁବିଧାରେ ରହୁଛୁ। ତା ମାନେ କେହି ନାଇଁ ଆସବାର, ମ୍ୟୁନିସିପାଲିଟିରୁ ନା ଆଇବାର, ନା କେନ୍ ଏମ୍ ଏଲ୍ ଏ ସପୋର୍ଟ ଆଉଛେ, ନା କେନ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ ଆଉଛେ, କିଛି ସପୋର୍ଟ ନା ଆମକେ ନାଇଁ ମିଲ୍ବାର। ଶୁଣୁଥିଲେ ଯେ ତୁମର ଏଇ ଏରିଆରେ ଆଗରୁ ବି ଅନେକ ଥର ଏନ୍ତା ବର୍ଷା ହେଲା ପରେ ପାଣି ଜମୁଥିବା, ତ ଏଇତାର ସ୍ଥାୟୀ ସମାଧାନ କେନ୍ତା? କେହି ସ୍ଥାୟୀ ସମାଧାନ ହେଲା ଡ୍ରେନେଜ, ଏପଟରେ ଡ୍ରେନେଜ ହେଲେ ସୁବିଧା ମିଳନ୍ତା, ନହେଲେ ପଛପଟୁ ଯେଉଁ ଫରେଷ୍ଟ ଏରିଆ ସେଠାରୁ ବି ବାଉଣ୍ଡ୍ରି ଦିଆହେଇଛି, ବାଉଣ୍ଡ୍ରି ଦିଆହେଇଛି, ସେଠାରେ ବି ପାଣି ଯାଇପାରୁନି, ସେଇ ପାଣି ଆସିକି ଏଠାରେ ରହିକରି ଘର ଭିତରକୁ ପଶିଯାଇଛି। ଆମେ ଗତ 4 ବର୍ଷ ହେଲା ଆମେ ଲେଖିକିରି ବି ଦେଇଛୁ, ହେଲେ ଏପର୍ଯ୍ୟନ୍ତ ଏଇ 2 ଦିନ ତଳେ ଆମେ ଟ୍ୱିଟ୍ ବି କରିଥିଲୁ, ଆମେ ଟ୍ୱିଟ୍ କରିଥିଲୁ ଜିଲ୍ଲାପାଳ, MLA ଆଉ ମ୍ୟୁନିସିପାଲିଟିକୁ, ଏପର୍ଯ୍ୟନ୍ତ ଉତ୍ତର ଆସିନି, ଟ୍ୱିଟ୍ର କିଛି ଉତ୍ତର ନାହିଁ। ଆମେ ଶୁଣିଥିଲୁ ଟ୍ୱିଟ୍ ମାଧ୍ୟମରେ ବି ସେ ଶୁଣନ୍ତି, ହେଲେ କିଛି ଶୁଣୁନାହାନ୍ତି। ନିହାତି ଭାବରେ ଶୁଣୁଥିଲେ ଯେଭଳି ଭାବରେ ପାଣି ଜମିବା ପରେ ଏମାନେ ଆଗୁଆ ବଲାଙ୍ଗୀର ଜିଲ୍ଲାପାଳ, ଯେ ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ପୌର ଅଧିକାରୀଙ୍କୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଏହି ସମସ୍ୟା ବିଷୟରେ ଅବଗତ କରିଥିଲେ, ତାର୍ ପରେ ବି ଏମାନଙ୍କର ସମସ୍ୟାର ସମାଧାନ ନାଇଁ ହେବାର, ଏବଂ ଏତ୍କି ତକ୍ ବର୍ଷା ଛାଡ଼ବାର 24 ଘଣ୍ଟା ପରେ ବି ଏମାନେ ଜଳବନ୍ଦୀ ହୋଇକରି ବଲାଙ୍ଗୀର ଶାସ୍ତ୍ରୀ ନଗର ଘରେ ରହୁଛନ୍, କିନ୍ତୁ ଏମାନଙ୍କର ପାଖେ ବଲାଙ୍ଗୀରର କୌଣସି ଅଧିକାରୀ ପହଞ୍ଚି ନାହିଁ। ବଲାଙ୍ଗୀରନୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସେଠ ସାଙ୍ଗେ ତରୁଣ ସାହୁ, ଅର୍ଗସ ନ୍ୟୁଜ୍। ପ୍ରକଳ୍ପ ଲାଗି ହଇରାଣ ବିସ୍ଥାପିତ ପରିବାର, ବର୍ଷା ପାଇନେ ବିପଦ ଭିତରେ ବିତୁଛେ ଜୀବନ, ନା ଅଛି ଜିଲ୍ଲା ପ୍ରଶାସନର ନଜର, ନା ରାଜ୍ୟ ସରକାରଙ୍କ ନଜର। ଲଘୁଚାପ ବର୍ଷାନେ ପ୍ରକଳ୍ପନେ ଜଳସ୍ତର ବଢ଼ବାର ଲାଗି ଘରେ ପଶ୍ଲାନ ପାଇନ୍, ଦେଖମା ନୂଆପଡ଼ାନୁ ବିସ୍ଥାପିତଙ୍କ ନେଇକିନା ଏଇ କାହାଣୀ। ଲଘୁଚାପ ବର୍ଷା ଲାଗି ହଇରାଣ ବିସ୍ଥାପିତ ପରିବାର, ନା କ୍ଷତିପୂରଣ ପଇସା ମିଳୁଛେ, ନା ତାଙ୍କୁ ଥଇଥାନ କରାଯାଉଛେ। ଭିଟା ମାଇଟ୍ନେ ପଡ଼ି ରହିକିନା ପ୍ରକଳ୍ପ ଲାଗି ଦୁଃଖ ଭୁଗୁଛନ୍ ଲୋକମାନେ। ଇ ଦୃଶ୍ୟ ହେଉଛେ ନୂଆପଡ଼ା ଜିଲ୍ଲା ଖୋଡ଼ିଆଲ ଆର୍ କମନା ମଝି ଭାଗନେ ବନା ହେଉଛେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ପ୍ରକଳ୍ପ ଲାଗି ପ୍ରାୟ 5,000 ପରିବାର ନିଜର ଭିଟା ମାଇଟ୍ ହରାଇଥିବାର ବେଳକେ ନୂଆପଡ଼ା ଆର୍ ବଲାଙ୍ଗୀରର 29,900 ହେକ୍ଟର ଚାଷ ଜମିକେ ଜଳସେଚନ କରବାର ଲକ୍ଷ୍ୟ ରଖାଯାଇଛେ। ଏବେ ପ୍ରକଳ୍ପ ଲାଗି 10ଟା ଗାଁନେ ପାଇନ୍ ଭରିଗଲାନ। ଗଲା ମାର୍ଚ୍ଚ ମାସେ ମୁଖ୍ୟମନ୍ତ୍ରୀ ଆସିକିନା ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ, ହେଲେ ଏବେ ତକ୍ ବିସ୍ଥାପିତକୁ କ୍ଷତିପୂରଣ ନାଇଁ ମିଲ୍ବାର, ଯାହାର ଲାଗି ବାଧ୍ୟ ହେଇକିନା ସେ ତାଙ୍କର ଜାଗା ନେଇ ପଡ଼ି ରହିଛନ୍। ଏବେ ପ୍ରକଳ୍ପରେ ଜଳସ୍ତର ବଢ଼ବାର ଲାଗି ପାଇନ୍ ଏବେ ଦୁଆର ମୁହେଁ। କୋନାବିରା, ଗଡ଼ାଛାପର, ପେଣ୍ଡ୍ରାବନ୍ଦ ବାଗିର ବହୁତ ଗାଁ ଏବେ ବାହାର ଦୁନିଆନୁ ଅଲଗା ଅଛନ୍। ପରିବାର ବିସ୍ଥାପିତ ପରିବାର, ଆରୁ ମୋର ଏନ୍ତା ସମସ୍ୟା ହେଇଛେ ଆଜ୍ଞା, ମୋର ଛୁଆ ପିଲା 6ଟା, ମୋର 9 ପରିବାର, ଟୋଟାଲ 10 ପରିବାର ଅଛୁ। ଆମର ମା ବାପା ସାଙ୍ଗେ ହିସାବ କଲେ 10 ପରିବାର ଅଛୁ, ବୋଲେ ଯେନ୍ ଭଳିଆ ସମସ୍ୟା ନେ ଅଛୁ, ଯେ ଆମକେ ନା ଛୁଆ ପିଲା ସ୍କୁଲ ଯାଇପାରୁଛନ୍, ନା ଗାଈ ଗୋରୁ ଟିକେ ଅଛେ କି ଛେଲ ମେଢ଼ା ଟିକେ ଅଛେ, ତାକେ କିନ୍ ବାହାରକେ ନେଇ ପାରୁଛୁ। ଯେନ୍ ପରିସ୍ଥିତିରେ ଅଛୁ, ଆମେ ମେଡ଼ିକାଲ କାମ ଗଲାବେଳେ ବି ଆମେ କିନି ଯାଇ ନେଇ ପାର୍ବାର, ଯେହେତୁ ଆମର ମେନ୍ ରାସ୍ତାଟା କିନି ଆମକେ ନା ସରକାର ବିଜୁ ପକ୍କା ଘର, ନା ଇନ୍ଦିରାବାସ, ନା କିଛି ବ୍ୟବସ୍ଥା କଲେ। ତ ସରକାର ଆମକେ ଯେନ୍ ପ୍ରତିଶ୍ରୁତି ଦେଲା ଆଜ୍ଞା, ସେ ପ୍ରତିଶ୍ରୁତିକେ ସରକାର ନାଇଁ ରଖ୍ବାର ଆଜ୍ଞା। ଆମକେ ତ ମେନ୍ ହେଉଛେ ଆଜ୍ଞା ଜମିବାଡ଼ିର ପଇସା ନେଇ ଦେବାର, 12,000 ପେମେଣ୍ଟ କଲା ଆଜ୍ଞା ଆମେ କିଛି କରିନି ପାରିଲୁ, ଜମିବାଡ଼ି ବି ନେଇକି ନେଇ ପାରିଲୁ କି ଘର ଦ୍ୱାର ବି ନେଇ ବନେଇ ପାରିଲୁ। ଏହାଦେ ଯେନ୍ ସମସ୍ୟା ସବୁଆଡ଼େ ପେନ୍ ଆମର ଗାଁକେ ଚାପି ଦେଲା ଆଜ୍ଞା, ଆରୁ ଆମେ କେଟାଡ଼େ ଯାଇ ନେଇ ପାର୍ବାର। ତ ତୁରନ୍ତ ଜମିବାଡ଼ିର ପଇସା ଦେଇ ଦେତା, ଆଉ ଯେନ୍ ଆମର ବିଜୁ ପକ୍କା ଘର ଦେତା, ଏସଗ୍ରେସିଆ ବି ଦେଲେ ଆମେ କିଛି ଗୋଟେ ଉପକୃତ ହେଇପାରୁ ବୋଲିକରି ଆଶା କରୁଛୁ। 2000 ମସିହାରେ ମୁଖ୍ୟମନ୍ତ୍ରୀ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 217 କୋଟି ବ୍ୟୟ ଅଟକଲେ ମୂଲ ହେଇଥିବାର କାମ ଏବେକା 2500 କୋଟିନୁ ଉପରକେ ଗଲାନ, ହେଲେ ଆଇ ସ୍ତକ ପ୍ରକଳ୍ପ ଲାଗି ବିସ୍ଥାପିତ ହେଇଥିବାର କ୍ଷତିଗ୍ରସ୍ତଙ୍କ ଦୁଃଖ ନାଇଁ ସରିଲା। ଇ ନେଇକି ବାରବାର ଅଭିଯୋଗ କରିଥିଲେ ବି ପ୍ରଶାସନ ନାଇଁ ଶୁଣବାର। ସିଆଡ଼େ ଆମେ ସତର୍କ ଅଛୁ, ପାଇନ୍ ବାହାର କରିବା ଲାଗି ଚେଷ୍ଟା ଜାରି ରହିଛେ। ବିସ୍ଥାପିତମାନଙ୍କୁ ଜଲ୍ଦି ତାଙ୍କର କ୍ଷତିପୂରଣ ଦିଆଯିବା ବୋଲି କହିଛନ୍ ପ୍ରକଳ୍ପ ନିର୍ଦ୍ଦେଶକ। ଗତକାଲି ଡ୍ୟାମ୍ ଡିଭିଜନ ସହିତ କଥା ହେଇଥିଲୁ, କିଛି ମେମ୍ବର ବି ଥିଲେ, ଆଉ ମୋର ଜାଣିବାର ହିସାବରେ ଏବେ ଯେ 3ଟା ଗେଟ୍ ଖୋଲିଛନ୍, ତାପରେ ତାଙ୍କ ଡ୍ୟାମ୍ ଡିଭିଜନ ସାଇଡ୍ରୁ ସମସ୍ତେ ଫିଲ୍ଡରେ ଅଛନ୍, ସଜାଗ ହେଇକିରି ଅଛନ୍, ମାନେ ପାଣି କେନ୍ତାକିରି ନିଷ୍କାସନ ଠିକ୍ ସେ ହେଇପାରବା,
ଆଉ ଯେନ୍ ଗାଁ ଗୋଟେ ରାସ୍ତା ବନ୍ଦ ହେଇଛି ବୋଲି କହୁଛନ୍, ସେ ଗାଁ ରାସ୍ତାଟା କେନ୍ତା କ୍ଲିୟର ହବ ତାର ଲାଗି ସଜାଗ ଅଛନ୍, ମୋର ପାଖରେ ଯାହା ଖବର ଅଛି। ଲ୍ୟାଣ୍ଡ ର ଇସ୍ୟୁ ଅଛି, ଲ୍ୟାଣ୍ଡ ର ପଇସା ପାଇବା ଲାଗି ସେଟା ଅନଗୋଇଂ ପ୍ରୋସେସ ହେ, ତାର ଲାଗି ଚାଲିଛି ପ୍ରୟାସ। ଯଦି କିଛି ଇଣ୍ଡିଭିଜୁଆଲ ଇସ୍ୟୁ ଥିବା ବୋଲେ ଆମେ ତାହାକେ ଇମିଡିଏଟଲି ଆଡ୍ରେସ୍ କରମୁ। ଆର୍ କେତେ ବରଷ ଗଲେ ବିସ୍ଥାପିତ କର ଦୁଃଖ ଦୂର ହେବା, ମୁଖ୍ୟମନ୍ତ୍ରୀ କଥା ତ ଦେଲେ ହେଲେ ପୁରା ନେଇ ହେଲା। ପ୍ରକଳ୍ପ ଉଦ୍ଘାଟନ ର ଏତେ ମାସ ସୂତ୍ର ବି କାଁ ହେଲା ଯେ ନାଇଁ ମିଳିପାରିଲା କ୍ଷତିପୂରଣ। ନୂଆପଡ଼ା ନୁ ଭିଡିଓ ଜର୍ନାଲିଷ୍ଟ ଚନ୍ଦ୍ରଶେଖର ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଅତାବିରାନେ ଦିନକେ ଦିନ ବଢ଼ବାକେ ଲାଗୁଛେ ଅପରାଧ ସଂଖ୍ୟା। ପିଇଓଙ୍କ ଡିକି ନୁ 350,000 ଭତ୍ତା ପଇସା ଚୋରି କରିକିନା ଫେରାର ମାରିଛନ୍ ଲୁଟେରା। ବ୍ଲକ ଏକ୍ସଟେନସନ ଅଫିସର ଶ୍ରୀ ଜସକେତନ ମହାପାତ୍ର ଏକ୍ସିସ୍ ବ୍ୟାଙ୍କ ନୁ ଭତ୍ତା ପଇସା ଉଠେଇକିନା ଡିକିରେ ରଖିଥିଲେ। ବ୍ଲକ କାର୍ଯ୍ୟାଳୟ ଗେଟ୍ ସାମ୍ନାନେ ରଖିକିନା ଜେରକ୍ସ କରୁଥିବା ସମୟରେ ଚୋରମାନେ ଡିକି ନୁ ଟଙ୍କା କାଢ଼ିକିନା ଫେରାର ମାରିଛନ୍। ପୋଲିସ ସିସିଟିଭି ଆଧାରରେ ଅତକା ଛାନବିନ ମୁଲ କରିଛି। ଏକ୍ସିସ୍ ବ୍ୟାଙ୍କରୁ ପଇସା ଧରିକିରି ଆସିଲେ, ଡ୍ର କରିକିରି ଆସିଲେ 3,500,000 ଟଙ୍କା, ଆର୍ ସେଟା ଡିକିଜି ରଖିଥିଲି, ଗୋଟେ ମୁନା ଭିତରେ ଥିଲା, କପଡ଼ା ମୁନା ଭିତରେ ଡିକିଜି ଥିଲା। ଆର୍ ମୁଁ ଜଷ୍ଟ ଜେରକ୍ସ ଦୋକାନକେ ଜେରକ୍ସ କରିଗଲି କି ସେ ଭିତରେ ଇଟା ଚାବି ଅଲଗା ଚାବି ଲଗେଇକରି ଚୋରି ହେଇଗଲା। ସରକାରୀ ପଇସା ଆଜ୍ଞା, ଭତ୍ତା ବାଣ୍ଟିବାର ଲାଗି କୁଲଦା ଟୁକୁରା ହେଇଗଲା, ଏଇଟା ଖାଲି କୁଲଦା ଟୁକୁରାଟା ଆଣିଥିଲି ମୁଁ ଥାନା ବାବୁକୁ। ଆପଣ ଏଫ୍ଆଇଆର୍ ଦେଲେ? ଥାନା ବାବୁକୁ ଲେଖିକିରି ଦେମି, ଲେଖି ନେଇଛି, ଲେଖିକିରି ଦେମି ଆଜ୍ଞା। କେନ୍ ସମୟରେ ଚୋରି ହେଲା ଏଇଟା? ଏଇଟା ପାଖାପାଖି 12 କେନ୍ ଜାଗାନୁ ହେଲା? ବ୍ଲକ ସାମନାନୁ ହେଲା ଆଜ୍ଞା। ଚାଷୀମାନଙ୍କ ସ୍ଥିତିକେ ନେଇକିନା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଆର୍ ଯୋଜନା କ୍ରିୟାନ୍ୱୟନ ମନ୍ତ୍ରାଳୟନୁ ରିଲିଜ୍ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛେ। ଦେଶନେ ସବକନୁ କମ୍ ମାସ୍କିଆ ତାଲିକାନେ ଝାଡ଼ଖଣ୍ଡ ପହିଲା ଜାଗାନେ ଥିବାର ବେଳକେ ଓଡ଼ିଶା ସେକେଣ୍ଡ ନମ୍ବରନେ ରହିଛେ। ଓଡ଼ିଶାନେ ଚାଷୀ ପରିବାର ହାରାହାରି ମାସିକ ଆୟ ତାଙ୍କର 5,112 ଟଙ୍କା। ଇ ଆୟନେ ତାଙ୍କର ଫସଲନୁ 1,569 ଟଙ୍କା, ମଜୁରୀନୁ 2,649 ଟଙ୍କା, ଆର୍ ଭାଗ ଚାଷନୁ 29 ଟଙ୍କା, ପଶୁ ସମ୍ପଦନୁ 416 ଟଙ୍କା, ଆର୍ କୃଷି କାର୍ଯ୍ୟନୁ 449 ଟଙ୍କା ଚାଷୀ ପରିବାରକେ ମିଳୁଛେ। ସିଆଡ଼େ ଯେ ଓଡ଼ିଶାରେ 61.2% ଚାଷୀ ପରିବାର ଋଣନେ ଲାଗିକିନା ରହିଛନ୍। ଓଡ଼ିଶାନେ ଇ କ୍ଷେତ୍ରନେ ଦେଶନେ 6 ଜାଗାନେ ରହିଛେ। ଋଣ ଲାଗ୍ବାରନେ ଚାଷୀ ପରିବାର ହାରାହାରି 32,721 ଟଙ୍କା ଋଣ ଲାଗିଥିବାର ଜଣାପଡ଼ିଛେ। ଏବଂ ବିଜୁ ଜନତା ଦଳର ସରକାର ସବୁବେଳେ ବାହାସ୍ଫୋଟ ମାରୁଛନ୍ତି ଯେ ଓଡ଼ିଶାର କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ସରକାର ସବୁ ପ୍ରକାର ଯୋଜନା ରାଜ୍ୟରେ ଲାଗୁ କରୁଛନ୍ତି, କିନ୍ତୁ ଅସଲ ଚେହେରା ଏବେ ପଦାରେ ପଡ଼ିଲା। ଯେତେବେଳେ କେନ୍ଦ୍ର ସରକାରଙ୍କର ଷ୍ଟାଟିଷ୍ଟିକ୍ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟ ସାରା ଦେଶରେ ସର୍ଭେ କଲା, ଓଡ଼ିଶାର କୃଷକମାନଙ୍କର ଆୟ ଯାହା ହିସାବ ସର୍ଭେ ରିପୋର୍ଟରେ ତଥ୍ୟ ଆସୁଛି ମାତ୍ର 5,112 ଟଙ୍କା, ଏବଂ ଭାରତବର୍ଷରେ ସବୁଠୁ ନିମ୍ନରେ 2 ଅଛି ଓଡ଼ିଶାର ଚାଷୀମାନେ, ଏବଂ ସବୁଥିରୁ ମେଘାଳୟ ରାଜ୍ୟ ଭଳି ରାଜ୍ୟ ଯେଉଁଠି 29,348 ଟଙ୍କା ସର୍ବନିମ୍ନ ଆୟ ଚାଷୀଙ୍କର ସେଠି ହେଉଛି। ଏବଂ ଏଠି ଯେଉଁ ଚାଷୀର ଆକଳନ କରାଯାଉଛି, ଜମି ମଜୁରୀ ଭାଗ ଚାଷୀ ପଶୁ ସମ୍ପଦକୁ ନେଇକରି ଆକଳନ ହୋଇଛି। ଓଡ଼ିଶାରେ ପଶୁ ସମ୍ପଦ ଦ୍ୱାରା ଚାଷୀ ଉପକୃତ ହେଉନାହାନ୍ତି। ଏଠି ଓଡ଼ିଶା ସରକାର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ଯେଉଁଟା ପଠାଉଛି, ଏଠି ଓଡ଼ିଶାର ଚାଷୀମାନେ ଲୁଟ୍ର ଶିକାର ହେଉଛନ୍ତି, ମିଲର୍ସମାନେ ମାଲାମାଲ ହୋଇଯାଉଛନ୍ତି। ଏଠି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ଯେଉଁ ରାଜ୍ୟ ସରକାରକୁ ଯେଉଁଥି, ଚାଷୀମାନେ ଏଠି ଉପକୃତ ହେଉନାହାନ୍ତି, ରାଜ୍ୟ ସରକାର ସେ ମଧ୍ୟରେ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଦଲାଲମାନେ ମାଲାମାଲ ହୋଇଯାଉଛନ୍ତି। ଏଇଠି ଆପଣଙ୍କର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ଜଳସେଚନ ପାଇଁ ପର୍ଯ୍ୟାପ୍ତ ପଇସା କେନ୍ଦ୍ର ଦେଉଛି, ଏମାନେ ସେ ପଇସାକୁ ବ୍ୟବହାର କରିପାରୁନାହିଁ, ପଇସା ଫେରିଯାଉଛି। ବୌଦ୍ଧ ଜିଲ୍ଲାନେ ୟୁରିଆ ସାରର ଅଭାବ ଦେଖାଦେଇଛେ। ହନସନ୍ତ ହେଉଛନ୍ ଚାଷୀମାନେ, ତାର ଉପରେ ଖୁଲମଖୁଲା ଚାଲିଛେ ସାରର କଳାବଜାରୀ, ଯାହାର ଲାଗି ଚଢ଼ା ଦାମ୍ରେ ବଜାରନୁ ସାର କିଣିକିନା ଚାଷୀ ଶୋଷଣର ଶିକାର ହେଉଛେ। ଇଆଡ଼େ ଯେ ଜଲ୍ଦି ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲିକିନା କହିଛନ୍ ବୌଦ୍ଧ ଜିଲ୍ଲାପାଳ। ଖୁଲମଖୁଲା ଚାଲିଛେ ସାର କଳାବଜାରୀ, ଚଢ଼ା ଦାମ୍ରେ ବିକ୍ରି ହେଉଛେ ସାର, ଚାଷୀମାନଙ୍କେ ଲୁଟିକିନା ମାଲେମାଲ ବ୍ୟବସାୟୀ। ବୌଦ୍ଧ ଜିଲ୍ଲାନେ ଚାଷୀମାନଙ୍କେ ଘାରିଛେ ସାର ଚିନ୍ତା। 3 ବ୍ଲକ୍ନେ ସାରର ଅଭାବ ଦେଖାଦେଇଛେ। ୟୁରିଆ ସାର ନାଇଁ ମିଳୁଥିବାର ଲାଗି ଧାନ ଗଛ ସବୁ ହଲଦିଆ ପଡ଼ିଗଲାନ। ଭିନ୍ ଭିନ୍ କୃଷି ସେବା ସମବାୟ ସମିତିନେ ସାର ନାଇଥିବା ଲାଗି ଇ ସମସ୍ୟାମାନେ ଦେଖ୍ବାକେ ମିଳୁଛେ, ଯାହାର ଲାଗି ସମବାୟ ସମିତିକେ ନର୍ଦି ନର୍ଦି ଚାଷୀମାନେ ହଇରାଣ ହେଲେନ। ଏନ୍ତାକି ରିଟେଲର ଦୋକାନେ ବି ସାର ନେଇନ, ଚାଷୀ ଚାଷ କରବାକେ ବାଧ୍ୟ ଥିବାର ବେଲ୍କେ
ୟୁରିଆ ସାର ବି ନେଇ ମିଲବାର୍, ଯେନ୍ଥିର୍ ଲାଗି ବାଧ୍ୟ ହେଇକିନା ସାର କଲାବଜାରୀର ସାମ୍ନା କରୁଛେ ଚାଷୀ। ୟୁରିଆ ସାରର ସରକାରୀ ଦାମ 350 ଟଙ୍କା ଥିବାର ବେଲ୍କେ 500-700 ଟଙ୍କା ନେ କିଣବାକେ ବାଧ୍ୟ ହେଉଛେ। ପୁଣି ସାର ଲାଗି ଗଲେ କିରି ସୋସାଇଟିରେ କାଣା ଦୋକାନରେ କାଣା ସେ ଡିଲରସିପ୍ ନିକେ ଗଲେ ସାର ନାହିଁ ବୋଲି କହୁଛନ୍। ଯଦି ଜାଣେ ବି ସାର ଅଛେ ସେଟା ଚୋର ଲୋକରେ ବିକୁଛନ୍, ବହୁତ ଦାମ ବି ହେଉଛି। ଧାନ ବିକ୍ରି କଲା ବେଳକୁ 1000-1200 କ୍ୱିଣ୍ଟାଲ ପ୍ରତି ନେଉଛନ୍, ବୋଲେ ଆମେ କେମିତି ଚଳମୁ ଆମେ ଚାଷୀମାନେ? ସାର ଆଜ୍ଞା କିଣିଲା ବେଳକୁ ସାର 1500-1600 ଲେଖା ପଡ଼ୁଛନ୍ ଆଜ୍ଞା, ଆର୍ ଧାନ ବିକିଲା ବେଳକୁ 1000 ଲେଖା ଆଜ୍ଞା, 1000 ପ୍ରତି ଆର ଜହ ନାହିଁ କେହି କହିବାକେ। ସେଥିଲାଗି ଆମେ ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ଆର୍ କୌଣସି କେହି ଆମର ଦାବି ଆପତ୍ତି ଶୁଣବାନି, ଆର୍ ତେଣୁକରି ଆମେ ବହୁତ ଅସୁବିଧାରେ ପଡ଼ୁଛୁ, କେମିତି କାଣା କରମୁ ଦେଖୁନ ଆଜ୍ଞା। ଜିଲ୍ଲାନେ ସାର ଅଭାବ ଲାଗି ବହୁତ ଚାଷୀ ଜମିନେ ସାର ପକେଇ ନେଇପାରବାର, ଯାହାର ଲାଗି ଧାନ ଗଛ ମାନେ ଭଲସେ ବଢି ନେଇପାରବାର, ସାରର କେନ୍ସି ରେଟ୍ ପଏଣ୍ଟ ନାଇଥିବା ଲାଗି ଠିକ ସମୟରେ ଯୋଗେଇ ନେଇ ହେବାର। ଜିଲ୍ଲାନେ 5000 ମେଟ୍ରିକ ଟନ୍ ସାର ଦରକାର ଥିବାର ବେଲ୍କେ ଏବେ ତକ 2400 ଟନ୍ ସାର ପହଞ୍ଚିଛେ। ଜଲ୍ଦି ସାର ଯୋଗେଇ ଦିଆଯିବା ବୋଲି କହିଛନ୍ ବୌଦ୍ଧ ଜିଲ୍ଲାପାଳ। ଦେଖୁନ୍, ଗୋଟେ ଗୋଟେ ସାରରେ ଗୋଟେ ଗୋଟେ ପ୍ୟାକେଟ୍ରେ ଆଜ୍ଞା 500 ଟଙ୍କା ନେଉଛନ୍ ବେପାରୀମାନେ। ବେପାରୀ ସାର କେନ ଆଣୁଛନ୍? ସବୁ ସୋସାଇଟି ସବୁ କଳବାଇରେ ହେଉଛି, ଏଥିରେ ଆମେ ପ୍ରଶାସନକୁ ପୁରା ନିନ୍ଦା କରୁଛୁ। ଆଉ ଚାଷୀଙ୍କୁ ଯଦି ବି ଉପକୃତ ଠିକ୍ ଟାଇମ୍ରେ ଧାନ ଆମର ସାର ମିଳିଲା, ଚାଷୀ ବହୁତ ଉପକୃତ ହେଉଥିଲେ ମୁଁ ଚିନ୍ତା କରୁଛି। SHP ଟୋଟାଲ ଉପରେ ବି ସପ୍ଲାଏ ଟିକେ କମ୍ ଅଛି, ଯେତେବେଳେ ସେମାନେ ଆମ ରେକ୍ ପଏଣ୍ଟ ଯେହେତୁ ଆମର ଦୂର ଅଛି, ଆମ ନିଜସ୍ୱ ରେକ୍ ନାହିଁ, ଆମେ ବଲାଙ୍ଗୀର ସମ୍ବଲପୁର ଏମାନଙ୍କ ଉପରେ ନିର୍ଭର କରୁଛୁ, ସେଥିପାଇଁ ଟିକେ ସମସ୍ୟା ହେଉଛି। ତଥାପି ମୁଁ ଡାକି କଥାବାର୍ତ୍ତା କରିଛି ଏବଂ ଏ ମାସ ଏଣ୍ଡ ସୁଦ୍ଧା ଆମର ସାର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ, ବାକି ଯେତିକି ଆମର ପାଇବା କଥା ପାଇଯିବ। ଜିଲ୍ଲାକେ ଠିକ୍ ସମୟରେ ସାର ନାଇଁ ମିଳିଲେ ଚାଷ କାମ ବିଗିଡ଼ି ଯିବା ଡର ଦେଖାଦେଇଛେ। ବୌଦ୍ଧ ଜିଲ୍ଲାରୁ ସୀତାକାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ରାଇଜ୍ନେ 24 ଘଣ୍ଟାରେ 457 ପଜିଟିଭ, ସେ ଭିତରେ 18 ବର୍ଷନୁ କମ୍ 73 ଜଣ ପଜିଟିଭ ବାହାରିଛନ୍। 265 ଜଣ କ୍ୱାରେଣ୍ଟିନ୍ରୁ ଥିବାର ବେଲ୍କେ 192 ଜଣ ଲୋକାଲ୍ କେସ୍। ଖୋର୍ଦ୍ଧାନେ ସବକନୁ ଏତକା 207 ଜଣ ପଜିଟିଭ ଚିହ୍ନଟ ହେଇଛନ୍। ସେନ୍ତା କଟକନୁ 44, ବାଲେଶ୍ୱର 28, ଯାଜପୁର 18 ଜଣ ସଂକ୍ରମିତ ରହିଛନ୍। ସିଆଡ଼େ ଫେର 6 ଜଣଙ୍କର ଜୀବନ ନେଇଛେ କରୋନା ମହାମାରୀ, ଇଟାକେ ମିଶାଲେ 8114କେ ପହଞ୍ଚିଛେ ମୋଟ କରୋନା ମୃତ୍ୟୁ ସଂଖ୍ୟା। ପାଞ୍ଚ ବରଷ ହେବା ଖୋଟେ ପଡ଼ି ରହିଛନ୍ ପାଞ୍ଚ। ନ୍ୟୁରୋ ଡିଜିଜ୍ ରୋଗ ତାଙ୍କୁ ଖୋଟେ ପଡ଼ବାକେ ବାଧ୍ୟ କରିଛେ। ପାଖେ ପଇସା ନେଇଥିବା ଲାଗି ଚିକିତ୍ସା ବି ହେଇ ନେଇପାରବାର୍। ସିଆଡ଼େ ଯେ ପାଞ୍ଚ ଉପରେ ସରକାର କି ଜିଲ୍ଲା ପ୍ରଶାସନ କାହାରିର ବି ନଜର ନେଇ ପଡ଼ବାର୍। ଦେଖମା ଏ ରିପୋର୍ଟ। ଇ ହେଉଛନ୍ ବୌଦ୍ଧ ଜିଲ୍ଲା ସିମ୍ଲିପଦର ଗାଁର ପାଞ୍ଚ ମିର୍ଦ୍ଧା। ପାଞ୍ଚ ବରଷ ହେବା ଖୋଟେ ପଡ଼ି ରହିଛନ୍, କାମ କିଛି କରି ନାଇ ପାରୁଥିବାର ବେଳକେ ଖାଲି ଯନ୍ତ୍ରଣାତି ପଡ଼ି ପଡ଼ି ଛଟପଟ ହେଉଛନ୍। ଚିକିତ୍ସା ଲାଗି ବହୁତ ଡାକ୍ତରଙ୍କୁ ଦେଖେଇଥିଲେ ବି କାଣ ହେଇଛେ ଜଣା ନେଇ ପଡ଼ବାର। ଚିକିତ୍ସା ଲାଗି ସୋନପୁର, ବୌଦ୍ଧ, ବୁର୍ଲା ତକ ସବକେ ଦେଖେଇ ସାରିଲେନ, ହେଲେ ବି ରୋଗ ଭଲ ନେଇ ହେବାର। ପାଖେ ଯାହା କିଛି ପଇସା ଥିଲା ସବୁ ଖର୍ଚ୍ଚା କରବାର ପରେ ଜମିବାଡ଼ି ବି ବନ୍ଧା ପକେଇ ସାରିଲେନ। ସରକାର କିଛି ସାହାଯ୍ୟ ହେତେ ବେଲେ ଭଲ ହେତି। ପାଞ୍ଚ ବର୍ଷ ଆଗରୁ ଭଲ ଥିଲା, ପାଞ୍ଚ ବର୍ଷ ହେଲାନ ଏଟା ଗୋଡ଼ ହାତ ନାଇଁ ଚଲଲା, ତାର ତୁଣ୍ଡ ମୁଣ୍ଡ ଧୀରେ ଧୀରେ କରି ବେତଲ ହେଇଗଲା। ମୁଇଁ ବହୁତ ଖର୍ଚ୍ଚା ବର୍ଚ୍ଚା କରିକରି ବାଗି ଯାଚିକରି ଖୋଉଛେ, ତାହାକେ ହଇରାଣ ହେଇଗଲିନ। ସରକାର ଘରେ ସହଯୋଗ ହେବେ ବୋଲେ ତାହାକେ ଭଲ ହେବା, ଇଆଡ଼େ ସିଆଡ଼େ ନେଇକରି ମେଡ଼ିସିନ୍ କର୍ମି ବୋଲି ସେ ସିନିକାଲ ନାଇଁ ପାରବାର ଯୋଗୁଁରୁ ତାହାକେ ଘରେ ପକେଇକରି ରଖିଛେ, ହାତ ଯୋଗିଛେ। ବଡ଼ ବହିନ ସାବିତ୍ରୀ ମୂଲ ଲାଗିକିନା ନିଜର ପରିବାର ଚଲାବା ସାଙ୍ଗେ ପାଞ୍ଚର ସେବା କରୁଛନ୍, ସେଥିରେ ଫେର ବୁଢ଼ା ବାପାର ଦାୟିତ୍ୱ। ଅତକା ଚିକିତ୍ସା ଲାଗି ପାଖେ ଆର୍ କିଛି ନାଇଁନ। ଇ ବାବଦ ନେଇ ଆମେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେ ଜଲ୍ଦି ପାଞ୍ଚକେ ସରକାରୀ ସହାୟତା ଯୋଗାଇ ଦେବେ ବୋଲି କଥା ଦେଇଛନ୍। ଝିଅଟା ପାଞ୍ଚ ବର୍ଷ ଆଗରୁ ଟିକେ ଟିକେ ଆରମ୍ଭ ହେଲା, ଆରମ୍ଭ ହଉ ଏମାନେ ଯେନେ ଯେନ୍ତା ହେବା କଥା ନେଇଛନ୍, ସବୁଆଡ଼େ ବୁର୍ଲା ନେଲେ, ବରଗଡ଼ ନେଲେ, ବଲାଙ୍ଗୀର ନେଲେ, ସୋନପୁର ନେଲେ, କାହିଁ କିଛି ନେଲା, ଡାକ୍ତର ବି ଆଉ ସେତକି କିଛି ନାଇଁ କଲେ, କିଛି
କରିବାର ଅବସ୍ଥା ବି ନାଇଁ ଥାଏ ମେଡ଼ିସିନ୍ ହଁ ଭଲ ହେଇଯିବା ବୋଇଲେ ତାପରେ କାଁ ଅସଲ କାଁ ରୋଗ ଏଇଟା କେହି ଜାଣି ନାଇଁ ପାରିଲେ ଏନ୍ତା ଅବସ୍ଥାରେ ଘରେ ଆସିକିରି ପଡ଼ିଛେ ତାର ନାନୀଟା ତାର ସେବା ଶୁଶ୍ରୂଷା କରୁଛେ ଆଉ ଯଦି କୌଣସି ବଦାନୀୟ ବ୍ୟକ୍ତି କିମ୍ବା ସରକାର କିଛି ସାହାଯ୍ୟ ସହଯୋଗ କଲେ ପ୍ରାଣୀଟା ଟିକେ ଉପକୃତ ହୋଇପାରିବ ସେ ସ୍ନାୟୁ ରୋଗରେ ପୀଡ଼ିତ ଅଛି ସେ ଟ୍ରିଟମେଣ୍ଟ ହୋଇଛି ତାର ବିଭିନ୍ନ ଜାଗାକୁ ସେ ଯାଇଛି ଆମ ପାଖରେ ଖବର ଅଛି ସେ ସୋନପୁର ଯାଇଛି ଆମ ଜିଲ୍ଲା ହସ୍ପିଟାଲକୁ ଆସିଛି ଆଉ ମଧ୍ୟ କଟକ ମେଡ଼ିକାଲକୁ ଯାଇଥିଲା ଟ୍ରିଟମେଣ୍ଟ ପାଇଛି ତାପରେ ଆମେ ଆଉ ମଧ୍ୟ ତା ବିଷୟରେ ଦେଖିବୁ କ'ଣ ଆଉ ଟ୍ରିଟମେଣ୍ଟ କରାଯାଇପାରେ ଆମ ଷ୍ଟାଫ୍ ପଠାଇକରି ଆମେ ଦେଖିବୁ ଏବଂ ତାକୁ ସେ ଚିଠି ଆପ୍ଲିକେସନ୍ ଦେଲେ କିଛି ଫାଇନାନ୍ସ ସାହାଯ୍ୟ ପାଇଁ ଟଙ୍କା ଆର୍ଥିକ ସାହାଯ୍ୟ ପାଇଁ ଆମେ ମଧ୍ୟ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଲେଖିବୁ ଯଦି କେନ୍ସି ବ୍ୟକ୍ତି ପାଞ୍ଚକେ ସାହାଯ୍ୟ କରିବାକେ ଚାହୁଁଥିବେ ତ ତାଙ୍କ ଠିକଣା ହେଲା ନା ପାଞ୍ଚମିର୍ଦ୍ଧା ଗାଁ ସିମ୍ଲିପଦର ବ୍ଲକ କଣ୍ଟାମାଲ ଜିଲ୍ଲା ବୌଦ୍ଧ ପିନ୍ ନମ୍ବର 762033 ମୋବାଇଲ ନମ୍ବର 7606039136 ଆର୍ ଯଦି କିଏ ତାଙ୍କର ଏକାଉଣ୍ଟ ନେ କିଛି ସାହାଯ୍ୟ ପଠାଇବାକେ ଚାହିଁବେ ତ ବ୍ୟାଙ୍କ ଏକାଉଣ୍ଟ ନମ୍ବର 3070452-3617 IFSC କୋଡ SBIN 0007764 ନେ ସହଯୋଗ କରିପାରିବେ ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ ଇ ଭିତରେ ଗୋଟେ ବଡ଼ ଖବରଟେ ପଲେ ଆସିଛେ ଗାଈକେ ଉଦ୍ଧାର କରିବାକେ ଯାଇକିନା ଭାସିଗଲେ ବାପା ପିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗାଁରେ ଘଟିଛେ ଏହି ଘଟଣା ଏବେ ତକ୍ ସେମାନଙ୍କର ପତା ନାଇଁ ମିଳିଥିବାର ବେଲ୍କେ ଗ୍ରାମବାସୀମାନେ ବରୀ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କେ ସୂଚନା ଦେଇଥିଲେ ସେମାନେ ଆସିକିନା ଉଦ୍ଧାର କରବାରେ ଲାଗିଛନ୍ ଯେନ୍ଟା ବଡ଼ ଖବର ଆସିକିନା ପହଞ୍ଚିଛେ ଗାଈକେ ଉଦ୍ଧାର କରିବାକେ ଯାଇକିନା ଭାସିଗଲେ ବାପା ପୁଅ ଲଗାତାର କେତେ ଦିନ ହେଲା ବର୍ଷାରେ ବେହାଲ ଥିଲା ପୁରା ଓଡ଼ିଶା ହେଲେ ଯାଜପୁରରେ ଘରେ ଘରେ ପାଣି ପଶିଥିବାର ବେଲ୍କେ ଆଜି ଗୋଟେ ଗାଈକେ ଉଦ୍ଧାର କରିବାକେ ଯାଇକିନା ବାପା ପୁଅ ଭାସି ଯାଇଛନ୍ ଯେନ୍ଟାକି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗାଁ ନେଇ ଘଟଣା ଦେଖିବାକେ ମିଳିଛେ ଏବେ ତକ୍ ସେମାନଙ୍କର ପତା କିଛି ନାଇଁ ମିଳିବା ଗ୍ରାମବାସୀଙ୍କର ସାଙ୍ଗେ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଖୋଜବାନେ ଲାଗି ପଡ଼ିଛନ୍ କିନ୍ତୁ ଏବେ ତକ୍ ତାଙ୍କର କିଛି ପତା ନାଇଁ ମିଳିବା ଗାଈକେ ଉଦ୍ଧାର କରିବାକେ ଯାଇକିନା ଭାସିଗଲେ ବାପା ପିଲା ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିଆ ଗ୍ରାମ ପଞ୍ଚାୟତର ଗଙ୍ଗାଧରପୁର ଗାଁରେ ଏନ୍ତା ଘଟଣା ଦେଖିବାକେ ମିଳିଛେ ଗାଈକେ ବଚାଇବାକେ ଯାଇକିନା ନିଜ ଜୀବନ ସେମାନେ ହଜିଯାଇଛନ୍ ତାଙ୍କୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଖୋଜବାନେ ଲାଗିଛନ୍ ଗ୍ରାମବାସୀଙ୍କ ସାଙ୍ଗେ ବରୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ଖୋଜବାର ଲାଗିଛନ୍ କିନ୍ତୁ ଏବେ ତକ୍ ତାଙ୍କର କିଛି ପତା ନାଇଁ ମିଳିବାର ଆପଣ ଦେଖୁଛନ୍ତି ଚିତ୍ର ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କ ସାଙ୍ଗେ ଗାଁର ଲୋକମାନେ ହେଉଛି ତାଙ୍କୁ ଖୋଜବାରେ ଲାଗିଛନ୍ ଗାଈ ବଚାଇବାକେ ଯାଇକିନା ବାପା ପିଲା ଦୁଇ ଜଣ ଭାସି ଯାଇଛନ୍ ଆପଣ ଟିଭି ଭିଜୁଆଲରେ ଦେଖୁଥିବା ଏଇ ଚିତ୍ର ଦେଖୁନ୍ ଯେନ୍ଟାକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ଭିତରେ ବାପା ପିଲାକେ ଖୋଜୁଛନ୍ ଗାଈ ଗୋଟେକେ ବଛାବାକେ ଯାଇକିନା ବାପା ପୁଅ ଦୁଇ ଜଣ ଭାସି ଯାଇଛନ୍ ଯାଜପୁର ବରୀ ଅଞ୍ଚଳରେ ଏଇ ଘଟଣା ଦେଖିବାକେ ମିଳିଛେ ଏବେ ତକ୍ ସେମାନଙ୍କର କିଛି ପତା ନାଇଁ ମିଳିବାର ନୂଆଖାଇ ଏକ୍ସପ୍ରେସ୍କେ ଇନ ରଖମା ରହୁଛେ ଜୁହାର।